ଉପାନ୍ତରେ ପାନୀୟ ଜଳ ପ୍ରକଳ୍ପ ଧୋକା। ବର୍ଷ ବର୍ଷ ଧରି ସରୁନି ପାନୀୟ ଜଳ ପ୍ରକଳ୍ପ, ପାଣି ପାଇଁ ହଇରାଣ ହେଉଛନ୍ତି ଦୁର୍ଗମବାସୀ। ଏ ହେଉଛି କୋରାପୁଟ ମୁରାନ ଠାରେ ଥିବା ମେଗା ପାନୀୟ ଜଳ ପ୍ରକଳ୍ପ। କୋରାପୁଟ ଜିଲ୍ଲାର ତିନିଟି ବ୍ଲକର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ 2018 ମସିହାରେ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ମୁମ୍ବାଇର ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଏବଂ କିଡି କମ୍ପାନୀକୁ ନିର୍ମାଣ ଦାୟିତ୍ୱ ମିଳିଥିଲା। 316 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା କାମ 2020 ଅଗଷ୍ଟରେ ସରିବା କଥା, ମାତ୍ର ଆଜି ଯାଏ ସରିନି ନିର୍ମାଣ କାମ। କୋଟପାଡ଼ ଏବଂ ଜୟପୁର ପାଇଁ ଏଇ ଯେଉଁ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଖାଲି ପ୍ରକଳ୍ପରେ ଯାହା ରହିଯାଇଛି। ଏବେ ଗତଥର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ଘରମାନଙ୍କ ସମସ୍ତଙ୍କୁ ଭୂଆଁ ବୁଲାଇବା ପାଇଁ ସମସ୍ତେ ଖାଲି ପାଇପ୍ ଖଣ୍ଡେ ଖଣ୍ଡେ ଲମ୍ବାଇଦେଲେ, କାହିଁ ଏତେବେଳେ ଯାଏଁ ପାଣି ନାହିଁ। ବିଶେଷ କରି ଆମର ଏଇ କୋରାପୁଟ ଜିଲ୍ଲାଟା ହେଉଛି ପାହାଡ଼ିଆ ଅଞ୍ଚଳ, ମାଟି ତଳ ଭୂତଳ ପାଣି ନାହିଁ। ଏଇଟା ସରକାର ଏଇ ପ୍ରକାର ଅବ୍ୟବସ୍ଥା କରିକିରି ବହୁତ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଆଜ୍ଞା, ମେଗା ପ୍ରକଳ୍ପ କଥା କହୁଛନ୍ତି, ବର୍ତ୍ତମାନ ତାହା ଜନସାଧାରଣ ପାଇଁ ହାସ୍ୟାସ୍ପଦ ହୋଇପଡ଼ିଛି। ଯେଉଁଟାକି 370 କୋଟି ଟଙ୍କା ବ୍ୟୟରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, 3ଟି ବ୍ଲକର 51ଟି ଜିପିକି କଭର୍ କରିବା କଥା, ତା'ର ଅବଧି ଥିଲା 2 ବର୍ଷ। 2 ବର୍ଷରୁ ତା'ର ଆଉ 2 ବର୍ଷ ପଡ଼ିକି 4 ବର୍ଷ ଉପରେ କମ୍ପ୍ଲିଟ୍ ହେବାକୁ ଗଲାଣି, କିନ୍ତୁ ସେ ମେଗା ପ୍ରକଳ୍ପର କୌଣସି ଦେଖାଦର୍ଶନ ନାହିଁ। ଯାହା ଘର ଆଗରେ ଦେଖିଲେ ଶୁଖିଲା, ୱାୟାର ଖଣ୍ଡେ ଲମ୍ବିଛି, ଆଉ ଷ୍ଟାଣ୍ଡ ପୋଷ୍ଟ ଉଡ଼ି ଦିଆଯାଇଛି। ମୁଁ ଭାବୁଛି ଯଦି ସଚଟ ଭାବେ କାମ କରିବ, ଶୀଘ୍ର ଶୀଘ୍ର କାମ କରିବ, ମାନେ ଆଉ 2 ବର୍ଷ ଲାଗିପାରେ। ଏ ଭିତରେ 6 ବର୍ଷ ବିତିଲାଣି, ହେଲେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସରିବ କ'ଣ 50% ମଧ୍ୟ ଆଗେଇ ପାରିନି। ଏପଟେ ଅଧା ନିର୍ମିତ ପ୍ରକଳ୍ପ ଦେଖି ଲୋକଙ୍କ ପାଣି ଆଶା ଏବେ ମଉଳି ଯାଉଛି। ପାଣି ଟୋପାଇ ପାଇଁ ପୂର୍ବ ପରି ଡହଳ ବିକଳ ହେଉଛନ୍ତି ଲୋକେ। ପ୍ରକଳ୍ପ ନିର୍ମାଣରେ ମନ୍ଥରତା ପାଇଁ ବିଜେଡି ସରକାରକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ପ୍ରୋଜେକ୍ଟ ଆରମ୍ଭ ହେଇକି 7 ବର୍ଷ ହେଇଗଲାଣି, ମାତ୍ର ଏବେ ଯାଇ ସବୁ ଘରେ ପାଣି ପହଞ୍ଚି ପାରୁନାହିଁ। ଆପଣ ଦେଖୁଥିବେ ରୋଡ୍ ସାଇଡ଼୍ରେ ନବୀନ ପଟ୍ଟନାୟକର ବଡ଼ ବଡ଼ ହୋର୍ଡିଂସ ଲାଗିଛି, ଆଉ ଜଳ ହିଁ ଜୀବନ ବୋଲି ଲେଖିଛନ୍ତି। ମାତ୍ର ଆପଣ ଦେଖନ୍ତୁ, ଏଇ ପ୍ରୋଜେକ୍ଟକୁ ତାଙ୍କେ ପ୍ରଚାର ପ୍ରସାର ମାଧ୍ୟମରେ କହିକି 2 ଥର ଭୋଟ ନେଇସାରିଲେଣି, ମାତ୍ର ଏବେ ଯାଏଁ ଘରେ ଘରେ ଜଳ ପହଞ୍ଚି ନାହିଁ। ଏବେ ବହୁତ ଅଳ୍ପ ସମୟରେ ଏଇ ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହୋଇଯିବ, ସବୁ ଘରେ ପାଣି ପାଇବେ। ପାଣି ପାଇଁ ବୋରିଗୁମା ବ୍ଲକର 28ଟି ପଞ୍ଚାୟତ, କୋଟପାଡ଼ ବ୍ଲକର 16ଟି ଏବଂ ଜୟପୁର ବ୍ଲକର 7ଟି ପଞ୍ଚାୟତ, ମୋଟ 51ଟି ପଞ୍ଚାୟତର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଖରାଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ନଥିବାରୁ କିଏ ନଦୀରୁ ପାଣି ଆଣୁଛନ୍ତି, ତ ଆଉ କିଏ ଚୁଆରୁ ପାଣି ଆଣୁଛି। ଦୂଷିତ ପାଣି ପିଇ ଅନେକ ସମୟରେ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ଆଜ୍ଞା, ମେଗା ପ୍ରୋଜେକ୍ଟଟା ଆମର 2018 ମସିହାଠୁ ଆରମ୍ଭ ହେଲାଣି, ଦୀର୍ଘ 7 ବର୍ଷ ହେଲା ଏ ମେଗା ପ୍ରୋଜେକ୍ଟ କାମ ଚାଲିଛି, କିନ୍ତୁ ବହୁତ ସ୍ଲୋ ଚାଲିଛି ଆଜ୍ଞା। ଯାହାଫଳରେ ଲୋକଙ୍କର ମୌଳିକ ସମସ୍ୟା ଭିତରୁ ପାଣି ଗୋଟିଏ ସମସ୍ୟା, ଯାହାକି ଲୋକ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏମାନେ ଲୋକଙ୍କ ଘର ଘରକୁ ପାଣି ମଧ୍ୟ ଯାଇପାରିଲା ନାହିଁ। ତ ଏବେ ତ ଆଶା କରୁଛୁ, ଭାଜପା ସରକାର ଆସିଲା, ସେ ନିଶ୍ଚିତ ଲୋକଙ୍କର ସମସ୍ୟା ଦୂର କରିବେ। 25 ବର୍ଷର ସରକାରଙ୍କ ଅପାରଗତା କାରଣରୁ 6 ବର୍ଷ ତଳୁ ଆରମ୍ଭ ହୋଇଥିବା ମୁରାନ ମେଗା ଜଳ ପ୍ରକଳ୍ପ ନିର୍ମାଣ ଶେଷ ହୋଇପାରିଲାନି। ପ୍ରକଳ୍ପ ନାଁରେ ଅର୍ଥ ମଞ୍ଜୁର ହୋଇଛି, ହେଲେ ଆଗେଇ ପାରୁନି କାମ। ଏପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।